ଅଲୋଡ଼ା ପୁରାତନ ସୂର୍ଯ୍ୟଘଡ଼ି ବିଲୁପ୍ତ ହେବାକୁ ଯାଉଛି ବଡ଼ମ୍ବା ରାଜାଙ୍କ ଐତିହାସିକ ସୂର୍ଯ୍ୟଘଡ଼ି ବର୍ତ୍ତମାନ ବଡ଼ମ୍ବା ତହସିଲ ଅଫିସ୍ ପରିସରରେ ଥିବା ରାଜା ରାଜୁଡ଼ା ଅମଳର ସୂର୍ଯ୍ୟଘଡ଼ିର ପୁନରୁଦ୍ଧାର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି ପୁରାତନ ସୂର୍ଯ୍ୟଘଡ଼ି 1933 ମସିହାରେ ପ୍ରତିଷ୍ଠା କରିଥିଲେ ରାଜା ନାରାୟଣ ଚନ୍ଦ୍ର ବୀରବର ମଙ୍ଗରାଜ ସେତେବେଳେ ଏହି ସ୍ଥାନ ରାଜାଙ୍କ କାର୍ଯ୍ୟାଳୟ ଥିଲା ପ୍ରଜାମାନେ ସମୟ ଜାଣିବା ପାଇଁ ସୂର୍ଯ୍ୟଘଡ଼ି ବ୍ୟବହାର କରୁଥିଲେ ବଡ଼ମ୍ବା ତହସିଲ ସମ୍ମୁଖରେ 1980 ମସିହାରୁ ଏହି ସୂର୍ଯ୍ୟଘଡ଼ି ଭଗ୍ନ ଅବସ୍ଥାରେ ପଡ଼ି ରହିଛି ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ସ୍ତରରେ ସୂର୍ଯ୍ୟଘଡ଼ିର ପୁନରୁଦ୍ଧାର ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏବେ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ରୁଚିଗଲାଣି ସେହିପରି ସୂର୍ଯ୍ୟଘଡ଼ିରେ ଥିବା ମାନଦଣ୍ଡକୁ ମଧ୍ୟ ଦୁର୍ବୃତ୍ତ ଲୁଟି ନେଇଛନ୍ତି ଇଏ ଗୋଟେ ବଡ଼ମ୍ବାର ଐତିହ୍ୟ ଏଠି ଯେଉଁ ସୂର୍ଯ୍ୟଘଡ଼ିଟି ଥିଲା ଇଏ ସୂଚାଉଥିଲା ଯେ ସେତେବେଳର ଯେଉଁ ଐତିହ୍ୟ ସେତେବେଳେ ଯେଉଁ ସଂସ୍କୃତି ସେତେବେଳେ ଯେଉଁ ପରମ୍ପରା ଯେଉଁ ମହାନତା ସେମାନେ କେତେ ମାନେ ବିଜ୍ଞାନ ଦୃଷ୍ଟିରୁ କେତେ ସଚେତନ ଥିଲେ ଏ କଥାଟା ସୂଚାଉଥିଲା ଇଏ ଆମର ଗୋଟେ ମାନେ ଐତିହାସିକ ଗର୍ବ ଥିଲା ଇଏ ଆମକୁ ଏଇଠି ଲୋକ ମଧ୍ୟ ସୂର୍ଯ୍ୟଘଡ଼ିକି ଦେଖିବାକୁ ଆସୁଥିଲେ ଯେ ସେତେବେଳେ ଲୋକମାନେ କେତେ ଆଗକୁ ଯାଇପାରିଥିଲେ କିନ୍ତୁ ଦୁଃଖ ବିଡ଼ମ୍ବନା ପରିତାପର ବିଷୟ ଇଏ ବାରମ୍ବାର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲେ ମଧ୍ୟ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଏଠିକାର ବର୍ତ୍ତମାନ ଯେଉଁ ଶାସନ ଅଛନ୍ତି କି ତହସିଲଦାର ଅଛନ୍ତି କି ଆଉ ପୂର୍ବରୁ ଯେଉଁମାନେ ଅଛନ୍ତି ଏମାନେ ଏଥିପ୍ରତି ତିଳେ ମାତ୍ର ଧ୍ୟାନ ଦେଉନାହାନ୍ତି ବାହାରେ ଯେଉଁ ସୂର୍ଯ୍ୟଘଡ଼ି ଅଛି ବାରମ୍ବାର ଆମେ ଇଏ ହେଉଛି ବଡ଼ମ୍ବାର ଗୋଟେ ଐତିହ୍ୟ ଇଏ ବଡ଼ମ୍ବାର ୟାକୁ ଇଏ ଐତିହ୍ୟକୁ ଆମେ ଜୀବିତ ରଖିବା ପାଇଁ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ଦରକାର ତହସିଲ ପ୍ରାଙ୍ଗଣରେ ଥିଲେ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏହାର ଦାୟିତ୍ୱ କେହି ନେବାର ନାହିଁ ଅନେକ ଥର ଅନେକବାର ମଧ୍ୟ ଏଠାର ତହସିଲଦାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯାନ୍ତ୍ରିକ ଘଡ଼ିର ପ୍ରଚଳନ ପୂର୍ବରୁ ବ୍ରିଟିଶ ଅମଳରେ ସ୍ଥାପିତ ସୂର୍ଯ୍ୟଘଡ଼ି ଅଞ୍ଚଳର ଐତିହାସିକ ଗାରିମାକୁ ଦର୍ଶାଉଥିବାରୁ ଏହାର ସଂରକ୍ଷଣ ଦାବି କରିଛନ୍ତି ଲୋକେ 1887 ମସିହାରେ ବ୍ରିଟିଶ ରାଣୀ ଭିକ୍ଟୋରିଆଙ୍କ ଭାରତ ଶାସନର 50 ବର୍ଷ ପୂର୍ତ୍ତି ଅବସରରେ ଏହି ସୂର୍ଯ୍ୟଘଡ଼ି ପ୍ରଚଳିତ ହୋଇଥିଲା ସୂର୍ଯ୍ୟଘଡ଼ିଟି ବଡ଼ମ୍ବା ରାଜବାଟୀରେ ଆଜି ବି ନିର୍ଭୁଲ ସୂଚନା ପ୍ରଦାନ କରୁଛି ପୁରୁଣା ବେଳୁ ଦେଖିଛୁ ଇଂରେଜ ଅମଳରୁ ଯେଉଁଟାକି ଏଇଠି ଲୋକମାନେ ସେତେବେଳେ ଘଡ଼ିର ବ୍ୟବସ୍ଥା ନଥିଲା ଯେଉଁଠିକି ପୁରୁଣା କାଳରେ ଲୋକମାନେ ୟାକୁ ହିଁ ଦେଖିକି ସମୟ ନିର୍ଘଣ୍ଟ କରୁଥିଲେ କିନ୍ତୁ ଏବେ ପରିସ୍ଥିତି ଏଭଳି ଭାବେ ହୋଇଯାଇଛି ଟେକ୍ନୋଲୋଜି ବଢ଼ିଯାଇଛି ଲୋକ ୟାର ଚାହିଦା ଥିଲେ ମଧ୍ୟ ଏ ପୁରୁଣା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ୟାର ପୁନରୁଦ୍ଧାର ହେବା ନିହାତି ଦରକାର କିନ୍ତୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥାଇ ମଧ୍ୟ ଆଜି ଯେଉଁ ମାନେ ଯାହା କହନ୍ତି କି ଯେ ଦୀପତଳ ଅନ୍ଧାର ଠିକ୍ ସେଇଭଳି ଭାବରେ ଆଜି ସୂର୍ଯ୍ୟଘଡ଼ି ଏଠି ପଡ଼ିଛି ତହସିଲକୁ 10 ବର୍ଷ ହେଲା ଆମେ ଏଠି କାମ କରୁଛୁ ଆଡ଼ଭୋକେଟ୍ଙ୍କ ସହିତ କାମ କରୁଛୁ ତ ନିଶ୍ଚିନ୍ତ ଭାବେ ଏଠି ଦେଖୁଛୁ ଯେ ସୂର୍ଯ୍ୟଘଡ଼ି ଯାହାକି ଗୋଟେ ପୁରାତନ ଜିନିଷ ଯେଉଁଟା ରାଜରାଜୁଡ଼ା ଅମଳରୁ ପଡ଼ି ରହିଛି ସେ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଯେଉଁଟାକି ସେତେବେଳେ ରାଜାମାନେ ଦେଖୁଥିଲେ ଯେ ଏଥିରେ ଟାଇମ୍ ଦେଖୁଥିଲେ ଏଇଟା ରାଜାଙ୍କ ବଙ୍ଗଳା ଯେତେବେଳେ ଥିଲା କିନ୍ତୁ ବର୍ତ୍ତମାନ ସେ ତାକୁ ପୁନରୁଦ୍ଧାର ପାଇଁ ଆମେ ବଡ଼ମ୍ବାବାସୀ ହିସାବରେ ଏଠି ଦାବି କରୁଛୁ ପୁରାତନ କାଳର ଏହି କୀର୍ତ୍ତିରାଜି ତଥା ସମୟର ପ୍ରତୀକ ସୂର୍ଯ୍ୟଘଡ଼ି ଗଡ଼ଜାତ ମାଟିରେ ବିଲୀନ ହେବା ଆଗରୁ ଏହାର ମରାମତି ଜରୁରୀ ହୋଇପଡ଼ିଛି ସୂର୍ଯ୍ୟଘଡ଼ିର ମରାମତି କରାଯାଇ ବ୍ୟବହାର ଉପଯୋଗୀ କରାଯିବା ସହିତ ଏହାର ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ବଡ଼ମ୍ବା ଜନସାଧାରଣଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ହୋଇଛି ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।